ଅଛନ୍ତି ଗଣୁଛନ୍ତି ଯେ ତାର ଫାଇଦା କ'ଣ ସେଟା? ତାର ଫାଇଦା ବୋଇଲେ ସେଟା ଏ ଗୀତା ଭାଗବତ ଆଣିଲେ ଜାଣି ହବ ଆଜ୍ଞା। ଗୀତା ଭାଗବତ ଆପଣ ନାଇଁ ଜାଣବା? ହଁ ସେଟା ପଢ଼ବାର ଜାଣ ନାହିଁ। ଆଚ୍ଛା ଆଚ୍ଛା। ଭାଗବତ ଗୀତାର ସବୁ ଅଛି। ଆମେ ତ ପଢ଼ି ଜାଣି ନାହିଁ। ଆଜ୍ଞା। ଜାଣିଥିଲେ ସବୁ ଜଣା ପଡ଼ିଥାନ୍ତା। ହଁ ହଁ। ଏମିତି ଶୁଣି ଶୁଣି କରି ଟିକେ ଟିକେ ନଜାଣିଲା ଲୋକ ତ ଟିକେ ଟିକେ ମାନେ ଶୁଣିଲା ମାତ୍ରକେ ଟିକେ କରିଦେବା ହଉ କି ନ ହଉ ବୋଲି କରି କରୁଛୁ। ଦେଖୁନ ଆଜ୍ଞା ଗୋଟେ ବିଷୟ ମୁଁ କହିବି। ଆପଣকে ଯେନ୍ତା ମୁଁ କହୁଥିଲି ଏବେ ଆପଣ ଚାଲୁଛନ୍ ଶିଖୁଛନ୍ ଆପଣକେ ମୁଁ ସତ୍ୟ ବିଷୟ ଆପଣକେ ମୁଁ କହୁଛେ। ଆପଣ ପରୀକ୍ଷା କରିକରି ଦେଖୁନ୍ ଯୀଶୁର ନାଁରେ ଆପଣକେ ମୁଁ ଆପଣଙ୍କର ଧର୍ମ ପରିବର୍ତ୍ତନ ଲାଗି ମୁଁ ନାଇଁ କହବା କିନ୍ତୁ ଗୋଟେ ବିଷୟ ମୁଇଁ ଆପଣକେ କହୁଛେ ଆପଣଙ୍କର ଜୀବନ ପରିବର୍ତ୍ତନ ବିଷୟରେ ମୁଇଁ ଆପଣକେ କହୁଛେ। ଆପଣଙ୍କର ପରିବାରର କେନ୍ ପ୍ରକାର ଗୋଟେ ଆଶୀର୍ବାଦ ଆଇବା, କେନ୍ ପ୍ରକାର ଶାନ୍ତି ଆଇବା ଆପଣ ନିଜେ ଅନୁଭବ କରବେ। ଥରେ ଆପଣ ଯୀଶୁକେ ଡାକି କରି ଦେଖୁନ୍। ଆପଣ ଯେନ୍ ଧର୍ମରେ ଅଛନ୍ ଥନ୍ ଆପଣକେ ସେ ଧର୍ମ ଛାଡ଼ ବୋଲି ନାଇଁ କହବା। ଆପଣ ପରୀକ୍ଷା କରନ୍ ସତ୍ୟ ବିଷୟକେ ଜାଣ ତାପରେ ଜାଣବେ। ସେ କଥା ଆପଣଙ୍କୁ ମୁଁ ହେଥିଲାଗି ଆପଣଙ୍କୁ ମୁଁ ସତ୍ୟ କଥା ଆପଣଙ୍କୁ ମୁଁ ଜଣାଉଛେ। ଆପଣଙ୍କୁ ମୁଁ ସତ୍ୟ କଥା ସେଟା କହୁଛେ। ବାଇବଲରେ ଗୋଟେ ବିଷୟ ଲେଖା ଅଛି ଆଜ୍ଞା କି ଯେ ଦେଖ ମାର୍ଗ ସତ୍ୟ ଏବଂ ଜୀବନ ମୁଁ ବୋଲିକି ଯୀଶୁ କହୁଛନ୍। କେତେ ଦିନ ମୁଁ ପଢ଼ୁଥିଲି ଯେ ଆଜ୍ଞା ପଢ଼ୁଥିଲେ ଟିକେ ଟିକେ ଓଡ଼ିଆ ପାଠରେ ଟିକେ ପଢ଼ିପାରିବୁ ଜାଣି ହଉନାହିଁ ବୋଲ। ଆପଣକେ କିଏ କହିଥିଲେ କି ଯୀଶୁର ନାଁରେ କିଏ? କିଏ ଗୋଟେ ଦେଇଥିଲା ନା? ଗୋଟେ ଦେଇଥିଲା ଜାଣିଲୁ ଏବେ ତ ଏପଟେ ଆମେ ଯାଇଥିଲା ଲୋକ କରି ହଉନାହିଁ ସେମିତି ବିନା ରଖିଦେଲୁ। ଦେଖନ୍ତୁ ଆଜ୍ଞା ଆପଣ 2ଟା ଟଙ୍କାରେ ଗୋଡ଼ ଦେବେ ବୋଲେ କେନାରେ ଆପଣ ନାଇଁ ହେଇପାର କିନ୍ତୁ ଆପଣକେ 1 ଟଙ୍କାରେ ଗୋଡ଼ ଦିଅନ୍। ମୁଁ ଗୋଟେ ବିଷୟ ଆପଣକେ ମୁଁ କହୁଛେ ଆପଣ ଏବେ ଶିଖୁଛନ୍ ଭଲସେ ନେଇ ଜାଣବା ତା ଆଉ ଯେନ୍ଟାକି ଆପଣ ସେନେ କେତେ ଦୂର ଆପଣଙ୍କର ଜୀବନର ଶାନ୍ତି ଅଛେ ଆର୍ ଉଦ୍ଧାର କେତେ ଦୂର ପାଇବେ ସେଟା ଆପଣ ନାଇଁ ଜାଣବା କିନ୍ତୁ ମୁଇଁ ଆପଣକେ ମୁଇଁ ଯେନ୍ ନାଁ କହୁଛେ ଆର୍ ଯେନ୍ ବିଷୟ ଆପଣକେ କହୁଛେ ସେ ନାଁରେ ଆପଣଙ୍କର ଜୀବନର ଶାନ୍ତି ଆର୍ ଉଦ୍ଧାର ଆସିବା ଆପଣଙ୍କର ପରିବାରରେ ଯେନ୍ଟା ଆପଣ ପଢ଼ୁଥିଲେ একবার ଯୀଶୁର ନାଁରେ ଆପଣ ପଢ଼ନ୍ ଆର୍ ଚାଲନ୍ ଦେଖନ୍। ଆପଣ ଠିକ୍ ଅଛେ ମନ୍ଦିର ଯାଉଛନ୍ କରନ୍ ଆସିଲା ପରେ ଆପଣ ପରୀକ୍ଷା କରିଦେବେ। ଧନ୍ୟବାଦ ଆଜ୍ଞା।